ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାକୁ। ଆଜ୍ଞା, କେବେ ପ୍ରେମ କରିଛନ୍ତି? ଭାବୁଥିବେ ଚାନ୍ଦିନୀ କ'ଣ ଆଜି ଏମିତି କଥା ପଚାରିଲାଣି। ପ୍ରେମ ତ ସମସ୍ତଙ୍କ ଜୀବନରେ ଅଛି, ହେଲେ ସେ ଯେଉଁ ଗୁଲୁଗୁଲୁ ବାଲା ପ୍ରେମ, ଗୁଲୁଗୁଲୁ ବାଲା ପ୍ରେମ ବୁଝିପାରୁନାହାନ୍ତି? ମାନେ ଯେଉଁ ଲଭ୍ ଲଭ୍ ସେଇଟା ଏକା। ହଁ, ଯେତେବେଳେ ଲଭ୍ଟା ଗୋଟେ ଭଲ ଜାଗାରେ ଥାଏ ତାର ସଂଜ୍ଞା ଅଲଗା ଥାଏ, ଆଉ ଯେତେବେଳେ ଖରାପ ରାସ୍ତାକୁ ଚାଲିଯାଏ ତାର ସଂଜ୍ଞା ଟିକେ ଓଲଟା ହେଇଯାଏ। ଆଜ୍ଞା, ଖରାପ ରାସ୍ତାକୁ ଗଲା ପରେ ଆଉ ଲଭ୍ ନା ନଭ୍ କିଛି ରହିନଥିବ। ହେ ପ୍ରଭୁ, ମୁଁ ଯଦି ଏଠି ଲଭ୍ର ସଂଜ୍ଞା ବାହାର କରିବି କେତେ କ'ଣ ବାହାରିବ ତାର ଠିକ୍ ଠିକଣା ନାହିଁ, କିନ୍ତୁ ଏ ସଂଜ୍ଞାଟା ମୋତେ କିଛି ବୁଝା ପଡ଼ୁନି। ଆଜ୍ଞା, ଯେତେବେଳେ କାହାକୁ ସେ ପାଖାପାଖି ଆପଣ ଦେଖୁଛନ୍ତି, କାହା ସଂସ୍ପର୍ଶରେ ଆସୁଛନ୍ତି, କି କାହାକୁ ସ୍କୁଲରେ ପାଠ ପଢ଼ୁଛନ୍ତି କି କଲେଜରେ ପାଠ ପଢ଼ୁଛନ୍ତି, ବନ୍ଧୁବାନ୍ଧବ ଭିତରେ ଅଛି, ଦେଖା ଚାହା ଅଛି, ସେ ପ୍ରେମ ଓକେ ଟାଇପ୍ସ। ହେଲେ ଆଜିକାଲିକା ଏଇ ଯେଉଁ ଫଟ ଫଟ ଇଣ୍ଟରନେଟ୍ ପ୍ରେମ, ଏ ପ୍ରେମ କାହିଁ ମୁଁ ବୁଝିପାରୁନି। ଭାଇ, ତମେ ଜଣକୁ ଜାଣିନ, ଚିହ୍ନିନ, କିଛି କରନ, ଏମିତି ମନ ଦେଇଦେଉଛ, ତମର ସେଇଟା ମନ ନା ବିଗ୍ ବଜାରରେ ସେଲ୍ ହେଉଥିବା ଫ୍ରି ଜିନିଷ? ହଁ, କ'ଣ ଏଇଟା କ'ଣ କହୁଛ ନା? ଫେସବୁକ୍ରେ ଅଜଣା ପିଲା ଆଜିକାଲି ଆପଣମାନେ ବି ଜାଣିଛନ୍ତି ଫେକ୍ ଆଇ ଡି କରି କ'ଣ କ'ଣ ତାମସା କାଣ୍ଡ କରୁଛନ୍ତି, ଜେନେରାଲ କଥାଟା ଫେକ୍ କରିକି ଲୋକଙ୍କର ଟଙ୍କା ଲୁଟି ନେଉଛନ୍ତି। ଆଉ ତମେ ତ ଝିଅ, କେମିତି ଭରସା କରିଗଲ ବା ତାଙ୍କୁ? ପୁଣି ତାଙ୍କେ ରହୁଛନ୍ତି ହାଇଦ୍ରାବାଦରେ, ସେ ହାଇଦ୍ରାବାଦରୁ ଆଇଲେ ଆଉ ଏ ମ୍ୟାଡ଼ମ୍ଙ୍କୁ ଭଲ ପାଉଥିଲେ, ଆଉ ତାଙ୍କେ ତାଙ୍କୁ ନେଇକି ପୁଣି ହାଇଦ୍ରାବାଦ ଚାଲିଗଲେ, ଆଉ ସେ ସାର୍ ଜଣଙ୍କ ଏ ମ୍ୟାଡ଼ମ୍ଙ୍କୁ ରୀତିନୀତି ଅନୁସାରେ ବିବାହ ବି କରିଦେଲେ। ଓହୋ, ମୁଁ ବୋଧେ ଭୁଲ ଭାବୁଥିଲି, ବିବାହ କଲେ ମାନେ ଭଲ ଅଣ୍ଡରଟା ହେଇଥିବ, ନହେଲେ ନେଇକି ବିବାହ କରିବ କି? କଲେଜା ଦରକାର ନା, ପ୍ରେମ କରିବା ଆଉ ବିବାହ କରିବା ଭିତରେ ବହୁତ ଫରକ ଅଛି। ନାଇଁ ଆଜ୍ଞା, ଦୁନିଆ ଆହୁରି ଲାଟେଷ୍ଟ ହେଇଗଲାଣି, ଏ ପ୍ରେମ ଆଉ ବିବାହକୁ ଏମାନେ ଖେଳ କର ବୋଲି ଭାବି ଦେଇଛନ୍ତି। ଏତା କରିଦେଲେ ଆମକୁ ପରମିସନ ମିଳିଯିବ, ତାହିଁରେ ଏମିତି ଲୋକ ବି ମୁଁ ଦେଖିଛି ଓଡ଼ିଶାରେ ତାଙ୍କର ସ୍ତ୍ରୀ ଥିବ, ତାହିଁରେ ଆଉ ଗୋଟେ ମାଇକିଣା ପିଲାକୁ ବିବାହ କରିକି ବାହାର ଦେଶରେ ରଖୁଛନ୍ତି, କିଛି ଗ୍ୟାରେଣ୍ଟି ନାହିଁ ବା ଏମାନଙ୍କୁ। ଆଉ ଗୋଟେ କଥା, ଯେତେବେଳେ ସେମାନେ ବିବାହ କରିଦେଲେ ସେଇଠି, ତାପରେ ପୁଣି ବାହାନା କରିକି ତାଙ୍କେ ମାନେ ସେ ଅଣ୍ଡ୍ରା ପିଲାଟି ସେ ମାଇ ପିଲାକୁ ଆଣିକି ଭୁବନେଶ୍ୱରରେ ପୁଣି ଥରେ ଛାଡ଼ିଦେଲେ, ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ, ଏବେ ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳୁନାହିଁ। ମୋତେ ନାଗୁଛି ଏତା ଯଦି ହେଇଥିବ, ଏ ଝିଅ ଜଣଙ୍କ ପୋଲିସ ଷ୍ଟେସନ ତ ନିହାତି ଯିବା ଦରକାର, ଦରକାର କି ନାହିଁ? ଇଏ ଯାଇଥିବେ ନା ନ ଯାଇଥିବେ ମୁଁ ଜାଣିନି, ପଚାରିଲେ ଜଣାପଡ଼ିବ। ହଇ କିଏ, ତମର ଏତେ କାଣ୍ଡ ହେଲା, ପ୍ରେମ କଲ, ତମକୁ ସେ ଧୋକା ଦେଲା, ଏବେ କ'ଣ କରିବ? ପୋଲିସରେ ଜଣେଇଛ ନା ଜଣେନ? ମୁଁ 9 ତାରିଖ ଆସିଥିଲି, FIR ଦେଇଥିଲି, ଆସିଥିଲି ସିମଳିଆ ଥାନାକୁ ଆସିଥିଲି। ମୁଁ ଦେହସାରକୁ ମୁଁ FIR ଦେଇକି ଯାଇଥିଲି, ଆଇଏସି ଥିଲେନି, ବାଲେଶ୍ୱର ଯାଇଥିଲି, ଦେହସାରକୁ ଦେଇଦେଇକି ଯାଇଥିଲି, ସେଇ ବୋଲି ବୁଝିଦେ ବୋଲି। କ'ଣ କହୁଛ ବା, ତମେ ଆସିକି ଏଇଠି ଜଣେଇଥିଲ? ଆହୁରି ଗୋଟେ ସିକ୍ରେଟ୍ କଥା କହୁଛି, ଶୁଣନ୍ତୁ, ଦେଖନ୍ତୁ କ'ଣ ଘୋଷଡ଼ା ଅଟରା ଚାଲିଛି, ଏ ଘୋଷଡ଼ା ଅଟରା ଦେଖି ଆପଣ ବୁଝିବେ ଯେ ସେ ଝିଅ ଭୁଲ ଅଛି ନା। ସେ ଝିଅ ଭୁଲ ନାହିଁ, ସେ ଝିଅ ଆକା କହୁଛି ମୋର ସ୍ୱାମୀର ଗାଁଟା ଏଇଠି, ମୋତେ ସେ ଅଣ୍ଡ୍ରାକୁ ଆଣିକି ଦିଅ, ନହେଲେ ମୁଁ ଏଇଠି ମରିବି। ଆଉ ମରିବନି କ'ଣ କରିବ, ସିଏ କହୁଛି, ଶୁଣୁନାହାନ୍ତି? ଜୀବନ ଦେବି ବୋଲି ଆଉ କ'ଣ କରିବି, ନ୍ୟାୟ ଯଦି ଗୋଟେ ଝିଅକୁ ନ ମିଳିବ ସିଏ କ'ଣ କରିବ, ମରିବ ନା ଲାଷ୍ଟରେ ମରିବ ନା, ମୁଁ ପ୍ରେଗନେଣ୍ଟ ଅଛି, ମୁଁ କ'ଣ କରିବି, ମୋତେ କେହି ହେଲ୍ପ କରୁନାହାନ୍ତି। କି ଥାନାକୁ ଆସିଲା ବେଳେ ସିଏ କହୁଛନ୍ତି ଏଠି ହେବନି, ତୁମେ ଆଗରପଡ଼ା ଥାନାରେ ଯାଇକି FIR ଦିଅ। ହେ ବାପ, ସିଏ ପୁଣି ପ୍ରେଗନେଣ୍ଟ ଅଛି? ଆଲୋ ମା, ତତେ କିଏ ଏମିତିଆ ବୁଦ୍ଧି ଦେଉଥିଲା, ସେ ପ୍ରେମ କରୁଥିଲୁ, ତୋ ପ୍ରେମ ଚୁଲିକି ଗଲା, ଏବେ କ'ଣ କରିବୁ? ଏବେ ପାଖରେ ଯୋଉ ପିଲାଟା ପେଟରେ ଅଛି ତୋର, ସିଏ କିଛି ଭୁଲ କରିନି, ସିଏ ଏବେ ତୋ ସହିତ ଧନ୍ଦାଳି ହବ। ଭଲ ପିଲା ନ ଦେଖି କାଣେ ଘରୁ ଗୋଡ଼ କାଢ଼ିକି ଯାଉଛ, ତମ ଘର ନକୁ କ'ଣ ତମକୁ ବିବାହ କରିନଥାନ୍ତେ, ଏବେ କ'ଣ କରିବୁ? ମରିଗଲେ କ'ଣ ସେ ପିଲାଟା ଫେରି ଆସିବ? ଆସିବନି। ମୁଁ ତତେ ମାଲ ଗୋଟେ ରିକ୍ୱେଷ୍ଟ କରୁଛି, ଯିଏ ଯାଇଛି ସିଏ ଯାଇଛି, ଯୋଉ ଛୁଆଟା ତୋ ଭିତରେ ଅଛି ତାକୁ ସମ୍ଭାଳିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ରହ, ଯୋଉ ପିଲା ଯାଇଛି ସେ କେବେ ଆସିବନି। ଏଇ ଯୋଉ ମରିବା କଥାଟା ମୁଣ୍ଡରେ ଭାବିଛୁକୁ ଏଇଠି ଆତ୍ମହତ୍ୟା ଦେବ, ଆତ୍ମହତ୍ୟା ଦେଲେ କ'ଣ ହବ, କିଛି ହବନି, କିଛି ବି ହବନି, ତୋର ବାପା ମାଙ୍କର ଯିବ, ତୋର ଆକା ଯିବ। ମୁଁ ଫୋନ୍ କରି ସାହାଗୃତି ଫୋନ୍ କଲି, ଯେମିତି ସେଇଠୁ ସାର୍ ମୋତେ କହିଲେ କି ହଁ, ମୁଁ ତାଙ୍କ ସର୍ଦ୍ଦାର ଯେ ହାରୁନ ସାଜି କୋପ୍ରାର ସର୍ଦ୍ଦାରକୁ ଡକା କରିଥିଲେ, ଆଉ ପୁନା ସାଜି ତାଙ୍କ ବାପା ଯେ ପୁଅ ବାପା ଯେ ଜସିମ ସାଜି ତାଙ୍କ ବାପା ଗୋଟେ ଡାକିଥିଲେ, ବୋଲେ ତାଙ୍କୁ ମୁଁ କହିଛି, ଆଉ କହିଲା ପରେ ସେ କହିଛନ୍ତି ଆଚ୍ଛା ହଉ ଗୋଟେ ବସିକି ଏଠି ଗୋଟେ କମ୍ପ୍ରମାଇଜ୍ କରିଦେବା ଥାନାରେ।
ଆଏ ପୋଲିସ ଆଜ୍ଞା, ଆପଣ ଯୋଉ କହୁଛନ୍ତି କମ୍ପ୍ରମାଇଜ୍ କରିବାକୁ, କମ୍ପ୍ରମାଇଜ୍ କ'ଣ କାନ୍ଥ ବଡ଼ ସାଙ୍ଗରେ କରିବ ନା? ଆପଣଙ୍କର PCR ଭ୍ୟାନ୍ ସହିତ କରିବ, ସେ ଅଣ୍ଡ୍ରେ କାହିଁ, ସେ ଅଣ୍ଡ୍ରେ ଥିଲେ ସିନା ତା ସହିତ ସେମାନେ କମ୍ପ୍ରମାଇଜ୍ କରିବେ ନା? ଟେବୁଲ ତଳେ ନେଇ ଯାଇଛ ବା ତାଙ୍କ ଘର ନକଟୁ ହେଁ? ଜଣେ ପ୍ରେଗନେଣ୍ଟ ଅଛି, ମାସ ତଳେ FIR ଦେଇକି ଯାଇଛି, ସେ କୁନି ନ୍ୟାୟ ଦେବେ ଆଜ୍ଞା? ସେ ଝିଅର ଭାଇ, ଭାଇ କିଅଣ ହେଇଛି ଏ ତମର? ଜଣେ ପ୍ରେଗନେଣ୍ଟ ଅଛି, ମାସ ତଳେ FIR ଦେଇକି ଯାଇଛି, ସେ କୁନି ନ୍ୟାୟ ଦେବେ କହୁଛନ୍ତି? ଆମେ ନ୍ୟାୟ ଦେବୁନି ହେଇନି କୋଉ କୋକା, ତାକୁ ପୋଲିସ ଘୋଷାଡ଼ିକି ନେଇଗଲେଣି, ଟିକି ପାଲା ଚାଲିଛି ଭାଇ। ମୁଁ ଏଇ କଥା ସବୁ ଝିଅମାନଙ୍କୁ ଆକା କହିବାକୁ ଚାହୁଁଛି, ଲାଇଫ୍ ଆକା ତମର, ତମର ଏତେ ଭଲ ଲାଇଫ୍ଟାକୁ ଯେଉଁଟା ଆକା ତମ ବାପା ମା ଗଢ଼ିକି ଏତେ ବଡ଼ କରିକି ତମକୁ ଛିଡ଼ା କରିଛନ୍ତି ନିଜ ଗୋଡ଼ରେ, ତାକୁ କାହା ହାତରେ ଏମିତିଆ ଖରାପ ଲୋକ ହାତରେ ଟେକି ଦିଅନି ଯେ କି ପରିସ୍ଥିତି ଏମିତିଆ ହେଇଯିବ। ଆଉ ପୋଲିସ ଆଜ୍ଞା, ଆପଣମାନଙ୍କ ପାଖକୁ ଯିଏ ବି ଆସନ୍ତି ନା, ସବୁଠୁ ଆକା ନିରାଶ ହେଇକି ହେଲ୍ପ ମାଗିବାକୁ ଆସନ୍ତି, ହେଲେ ଆପଣ ତାଙ୍କୁ ଏଇ ଲେଭେଲ୍ରେ ନିରାଶ କରନ୍ତୁନି। ଯିଏ ବୁଝିବାନଙ୍କୁ ବୁଝିଯିବେ, ଆଉ ନ ବୁଝିବେ ତ ମୁଁ କିଛି କରିପାରିବିନି। ମୋର ଆପଣମାନଙ୍କୁ ସଜାଗ କରିବାର ଟାଇମ୍, ସଜାଗ କରିବାର କଥା ମୁଁ କରିଦେଲି, ତାହିଁରେ ଆପଣମାନଙ୍କର ଇଚ୍ଛା ରହୁଛି। ମୁଁ ପୁଣି ଥରେ ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ନେଇକି ଆପଣମାନଙ୍କ ଫେଭରେଟ୍ ଶୋ ସତ କଥାରେ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ ଟ୍ୟାକ୍ସ ପଡ଼େନି। ରହିଲି, ନମସ୍କାର।